ବ୍ୟକ୍ତି ଯଦି ପୂର୍ଣ୍ଣିମାରେ ଜନ୍ମ ହୋଇଥାଏ, ତାହେଲେ ତାର ଚନ୍ଦ୍ର ମହାଦଶା କିପରି ଯିବ, ଆଜି ଆମେ ଡିଟେଲ୍ସରେ ସେଇ ବିଷୟରେ ହିଁ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯୋଉ ବ୍ୟକ୍ତିମାନେ ପୂର୍ଣ୍ଣିମାରେ ଜନ୍ମ ଗ୍ରହଣ କରିଥାନ୍ତି, ତାଙ୍କର ଯୋଉ 10 ବର୍ଷର ଚନ୍ଦ୍ର ମହାଦଶା ଆସିଥାଏ ତାହା କିପରି ଯାଇଥାଏ, ଅର୍ଥାତ୍ କଣ ସବୁ ଫଳ ପ୍ରାପ୍ତି ହୋଇଥାଏ ତାଙ୍କୁ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆପଣମାନେ ଦେଖନ୍ତି କି ବ୍ୟକ୍ତି ଜଣକ ପୂର୍ଣ୍ଣିମାରେ ଜନ୍ମ ଗ୍ରହଣ କରିଛି, ତାହେଲେ ଯେତେବେଳେ ତାର ଚନ୍ଦ୍ର ମହାଦଶା 10 ବର୍ଷର ଆସିବ, ସେତେବେଳେ ସେ ବ୍ୟକ୍ତି ଉତ୍ତମ କର୍ମ ଲାଭ କରିବ, ମନ ତାର ପ୍ରସନ୍ନ ରହିବ, ସ୍ତ୍ରୀ ପୁତ୍ର ଚାକର ବାକର ଧନକୁ ପ୍ରାପ୍ତ କରିବ, ବିଦ୍ୟା ପ୍ରାପ୍ତ କରିବ, ଭୋଗ ପ୍ରାପ୍ତ କରିବ ଏବଂ ରାଜ ପୂଜା ଆଦିରୁ ପୂର୍ଣ୍ଣତା ଲାଭ କରିବ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ବ୍ୟକ୍ତି ପୂର୍ଣ୍ଣିମାରେ ଜନ୍ମ ଗ୍ରହଣ କରିଛି ଏବଂ ତାର ଚନ୍ଦ୍ର ମହାଦଶା ଚାଲିଛି, ତାହେଲେ ତାକୁ କଣ ସବୁ ଫଳ ପ୍ରାପ୍ତି ହବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି,